Hey guys, welcome back to my channel. ଆଜି ମୁଁ ବନେଇବି କଙ୍କଡ଼ା ମସଲା ଦିଆ ଭଜା। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ଘରେ କେବଳ ମୋର ପିଲାମାନେ ହିଁ ନନଭେଜ୍ ଖାଉଛନ୍ତି ଆଉ ଆମେମାନେ କେହି ନନଭେଜ୍ ଏଠି ଖାଉନୁ। ତ ସେଇଥିପାଇଁ ମୁଁ ଅଳ୍ପ କଙ୍କଡ଼ା ନେଇଛି, ମାନେ ଅଧ କେଜି କଙ୍କଡ଼ା। ତାକୁ ମୁଁ ଭଲ ଭାବରେ ଧୁଆଧୁଇ କରିନେଲି। ତା'ର ପଛପଟରେ ଯେଉଁ ସେଲ୍ଟା ଥାଏ, ତାକୁ ମୁଁ ବାହାର କରିନେଲି। ବାହାର କରିସାରିଲା ପରେ ତା'ର କଙ୍କଡ଼ାର ଯେଉଁ ଗୋଡ଼ ଗୁଡ଼ା ଥାଏ, ତାକୁ ବି ମୁଁ ଏଠି ବାହାର କରିନେଲି। ତାପରେ କଙ୍କଡ଼ାର ଯେଉଁ ବଡ଼ ଗୋଡ଼ଟା ଥାଏ, ତାକୁ ବି ମୁଁ ଏଠି ଭଲ ବାହାର କରିକି ଗୋଟେ ବାଉଲ୍ରେ ଟ୍ରାନ୍ସଫର୍ କରିନେଲି। ତାପରେ କଙ୍କଡ଼ାର ଯେଉଁ ଉପର ସେଲ୍ଟା ଥାଏ, ତାକୁ ମୁଁ ଭଲ ଭାବରେ ହାତ ସାହାଯ୍ୟରେ ଭଲ ଭାବରେ ଦବେଇକିନା ବାହାର କରିନେଲି। ତା ସାଇଡ଼୍ରେ ଏଗୁଡ଼ା ସବୁ ଥାଏ, ଏଗୁଡ଼ା ଆମେ ୟୁଜ୍ କରୁନି, ଏଇଟା ମଇଳା ଜିନିଷ ତା ଭିତରେ ଥାଏ। ତାକୁ ଭଲ ଭାବରେ ସଫାସଫି କରିନେଲି। କରିସାରିଲା ପରେ ଗୋଟେ ବାଉଲ୍କୁ ଏଠି ମୁଁ ଟ୍ରାନ୍ସଫର୍ କରିନେଉଛି। ଏମିତି ମୁଁ ସବୁ କଙ୍କଡ଼ାକୁ ଭଲ ଭାବରେ ସଫାସଫି କରି ବଛା ବଛି କରିନେଲି। ଏଇଠି ମୁଁ ଗୋଟେ ମଷ୍ଟାର୍ଡ଼ର ପେଷ୍ଟ ନେଇଛି, ଯେଉଁଟାକି ଜିରା, ଧନିଆ, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଅଦା ଦିଆ ହେଇକିନା ପେଷ୍ଟ ବନା ହେଇଛି। ତାପରେ ମୁଁ ଗୋଟେ କଢ଼େଇରେ କଢ଼େଇ ବସେଇ ନେଲି। କଢ଼େଇକୁ ଗରମ କରିନେଲି। ସେଇଥିରେ ମୁଁ ସୋରିଷ ତେଲ ଦେଇ ତା ଦେହରେ କିଛି ପଞ୍ଚଫୁଟଣ ଆଡ଼୍ କରି କଙ୍କଡ଼ାକୁ ଏଠି ମୁଁ ପକାଇକି ତ ଭଲ ଭାବରେ ଏପଟ ସେପଟ କରିକି ମୁଁ ଭାଜି ନେଲି। ସେ ତାପରେ ଭାଜି ସାରିଲା ପରେ ସେଥିରେ ମୁଁ ଲୁଣ ଆଉ ହଳଦୀ ଦେଇ ତାକୁ ଭଲ ଭାବରେ ଏପଟ ସେପଟ ମୁଁ ଏଠି କରିନେଲି। କରିସାରିଲା ପରେ କଙ୍କଡ଼ାକୁ ମୁଁ କିଛି ସମୟ ଭାଜିବି, ଯେମିତିକା ମୋର ଏଥିରେ କଙ୍କଡ଼ାର ଯେଉଁ ପାଣି ବାହାରେ, ସେଇଟା ଯେମିତି ଭଲ ଭାବରେ ଶୁଖିଯିବ। ଏଠି ଦେଖନ୍ତୁ, ମୁଁ ଏଠି କଙ୍କଡ଼ାର ପାଣିରେ ଯେଉଁଟା ବାହାରେ, ତାକୁ ଭଲ ଭାବରେ ଭାଜି ସାରିଲା ପରେ ସେ କଙ୍କଡ଼ାର ପାଣିଟା ଶୁଖିଗଲା। କଙ୍କଡ଼ାର ପାଣିଟା ଆଜ୍ଞା ନ ଶୁଖିଲେ ଗୋଟେ ପ୍ରକାର ସ୍ମେଲ୍ ହୁଏ। ସେଇଥିପାଇଁ ଆମର କଙ୍କଡ଼ାର ମୁଁ ଭଲ ଭାବରେ ସେ ପାଣିଟାକୁ ଭଲ ଭାବରେ ଶୁଖେଇ ନେଲି। ତାପରେ ଯେଉଁ ମସଲା ଏଠି ମୁଁ ପେଷ୍ଟ କରିକି ରଖିଥିଲି, ତାକୁ ଦେଇ ସାରିଲା ପରେ କିଛି କଟା ଟମାଟୋ ବି ଆଡ଼୍ କରିକି ତାକୁ ଭଲ ଭାବରେ କଙ୍କଡ଼ା ସହିତ ଗୋଳେଇ ନେଲି ଆଉ ଭଲ ଭାବରେ କଷିବା ପାଇଁ ମୁଁ ଛାଡ଼ିଦେଲି। ତାପରେ ମସଲା ଦେଖନ୍ତୁ, ଏଇଠି ମୋର ଅଧା ଏଇଠି କଷି ହେଇଯାଇଛି। ତାପରେ ମୁଁ କ'ଣ କରିବି? ସେଥିରେ କିଛି ପାଣି ଦେଇକିନା ସେ କଙ୍କଡ଼ାକୁ ଆଉ ଥରେ ଭଲ ଭାବରେ ମୁଁ କଷି ନେବି, ଯେମିତି ଆମର ମସଲାର କଞ୍ଚା ବାସ୍ନାଟା ହଟିଯିବ। ହଟି ସାରିଲା ପରେ ହିଁ କଙ୍କଡ଼ାର ଭଲ ସ୍ୱାଦ ଆସେ। ଦେଖନ୍ତୁ, ଏଇ ଯେଉଁ ପାଣିଟା ମୁଁ ଦେଇଥିଲି, ତାକୁ ବି ମଧ୍ୟ ମୁଁ ଭଲ ଭାବରେ ଏପଟ ସେପଟ କରିକିନା ତାକୁ ଶୁଖେଇ ନେବି, ଯେମିତି ଆମ କଙ୍କଡ଼ାଟା ଭଲ ଡ୍ରାଏ ରୋଷ୍ଟ ହେଇଯିବ। ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବରେ ଏପଟ ସେପଟ କରିକିନା କଙ୍କଡ଼ାଟାକୁ ଶୁଖେଇ ନେଲି। ଦେଖନ୍ତୁ, ଏଇଠି ମୋର କଙ୍କଡ଼ା ମସଲା ଭଜା ଅଲରେଡ଼ି ରେଡ଼ି ହେଇଗଲାଣି। ଯଦି ଭିଡ଼ିଓଟା ଭଲ ଲାଗେ ଆପଣଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।